ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏସ୍ ଷ୍ଟଡ଼ିକୁ। ଆଜି ଆମେ ଲାଟାଇସ୍ ଗୁଣନ ପ୍ରକ୍ରିୟାରେ କେମିତି ଗୁଣନ କରାଯାଏ ତାହା ଜାଣିବା। ଗୁଣନ କରିବା ପୂର୍ବରୁ ପ୍ରଥମେ ଗୁଣ୍ୟ ଏବଂ ଗୁଣକର ସଂଖ୍ୟାକୁ ଲକ୍ଷ୍ୟ କରି ଗୋଟିଏ ବକ୍ସ କାଟିବା। ଦେଖନ୍ତୁ, ମୁଁ ଯେପରି କାଟୁଛି ସେହିପରି କାଟିବେ। ପ୍ରଥମେ ଗୁଣ୍ୟର ସଂଖ୍ୟା ଗୁଡ଼ିକୁ ଉପରେ ଲେଖିଦେବା, 7, 8, 3। ତାପରେ ତା'ର ବକ୍ସର ଡାହାଣ ପାର୍ଶ୍ୱକୁ ଗୁଣକର ସଂଖ୍ୟା ଗୁଡ଼ିକୁ ଲେଖିବା, 5, 7। ତାପରେ ବକ୍ସକୁ କାଟିଦେବା। ଦେଖନ୍ତୁ, ମୁଁ ଯେପରି କାଟୁଛି ସେହିପରି କାଟିବା। ବକ୍ସ କାଟିଲା ପରେ ଗୁଣନ କରିବା। ପ୍ରଥମେ 5ରେ ଗୁଣି ଲେଖିବା, ପାଞ୍ଚ ତିରି 15। ତ ଏ ବକ୍ସରେ ଲେଖିଲେ। ତାପରେ 5 ଅଷ୍ଟା 40, 5 ସାତ 35। ତାପରେ 7ରେ ଗୁଣି ଲେଖିବା, 7 ତିରି 21, 7 ଅଷ୍ଟା 56, 7 ସାତ 49। ଗୁଣିକି ଲେଖି ସାରିଲା ପରେ ତାପରେ ବକ୍ସର ଯେଉଁ ସିଧା ସିଧା ଯେଉଁ ଗାର ପଡ଼ିଛି, ତା'ର ମଝିର ଅଙ୍କ ଗୁଡ଼ାକ ସିଧା ଲେଖିବା। ଫାଷ୍ଟ ଥିଲା 1, 1 ଲେଖିଲି। ତାପରେ 5, 2, 6କୁ ମିଶାଇ ଲେଖିବା। 5, 2, 6, 13, 1 ଆସିଲା। 9 5 14, 15, 1 16, 6 ରହିଲା, 1, 4 4 8, 5, 8 5 13, 1 14, ଏଠି 1 ଆସିକି 3, 1 4। ତ ଗୁଣଫଳ ଆସିଲା 44,631। ତ ଏହିପରି ଭାବରେ ଲାଟାଇସ୍ ପ୍ରଣାଳୀରେ ଗୁଣନ କରାଯାଏ। ତ ଲାଟାଇସ୍ ପ୍ରଣାଳୀରେ ଗୁଣନ କରିବା ପାଇଁ ବକ୍ସକୁ ଠିକ୍ ଭାବରେ ଆଙ୍କିବା ଦରକାର। ଏହି ଗୁଣନଟିକୁ ଆପଣ ନିଜେ ଚେଷ୍ଟା କରେ। Thanks for watching.